ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ଜଣାଶୁଣା ଅଭିନେତା ପ୍ରଜ୍ଞାନ ଖଟୁଆ। ଏବେ ସେ ତାଙ୍କର ଗର୍ଲଫ୍ରେଣ୍ଡ ସୁନନ୍ଦା ଖଟୁଆକୁ ବିବାହ କରିବା ପାଇଁ ଯାଉଛନ୍ତି। ଏବେ ଗତକାଲି ରାତିରେ ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ଏବେ କରୋନା କଟକଣାକୁ ସେ ମାନି ସେ ତାଙ୍କ ଏନଗେଜମେଣ୍ଟକୁ କାଲି ଖୁବ୍ ଧୁମଧାମର ସହିତ ସେ ପାଳନ କରିଛନ୍ତି। ଏବେ ପ୍ରଜ୍ଞା ଏବଂ ସୁନନ୍ଦାକୁ ଆପଣମାନେ ବହୁତ ସାରା କମେଡି ଚଳଚ୍ଚିତ୍ର ଏବଂ କମେଡି ଧାରାବାହିକରେ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ସର୍ଟ କମେଡି ଭିଡିଓରେ ବେଶ ନଜର ଆସନ୍ତି। ପ୍ରଜ୍ଞାନ ଏବଂ ସୁନନ୍ଦା ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିଲେ ଏବଂ ଶେଷରେ ଭଲ ପାଇବା ବିବାହରେ ପରିଣତ ହୋଇଛି ଏବଂ ଦୁଇ ଜଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଦୁଇ ଜଣଙ୍କର ପରିବାରର ଉପସ୍ଥିତିରେ ଦୁଇ ଜଣଙ୍କର ଏନଗେଜମେଣ୍ଟ ସରିଯାଇଛି। ଫ୍ରେଣ୍ଡସ୍, ଦୁଇ ଜଣ ମଧ୍ୟ ବହୁତ ଖୁସମିଜାଜର ଥିବାର ମଧ୍ୟ ଦେଖାଉଥିଲେ। ଏ ଦୁଇ ଜଣ ପରିବାରଙ୍କ ସହିତ କିଛି କ୍ଲୋଜ ଫ୍ରେଣ୍ଡ ମଧ୍ୟ ସେମାନେ ଯୋଗ ଦେଇଥିଲେ। ଏହି ଏନଗେଜମେଣ୍ଟରେ ମଧ୍ୟ ପ୍ରଜ୍ଞାନଙ୍କ ବଡ଼ ଭାଇ ଶଙ୍କରଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯାହାକି ଫ୍ରେଣ୍ଡସ୍ ଆପଣମାନେ ତାଙ୍କୁ ବହୁତ ସାରା ଚଳଚ୍ଚିତ୍ର ଏବଂ ଟିଭି ଶୋରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ପ୍ରଜ୍ଞାନ ଏବଂ ସୁନନ୍ଦା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଶେଷରେ ଦୁଇ ଜଣଙ୍କର ଏନଗେଜମେଣ୍ଟ ସରିଯାଇଛି ଏବଂ ଦୁଇ ଜଣଙ୍କ ନିର୍ବନ୍ଧ ବେଶ ଧୁମଧାମରେ ପାଳନ ହୋଇଥିବାର ବର୍ତ୍ତମାନ ସମୟରେ ନଜର ଆସିଛି। ଏବେ ପ୍ରଜ୍ଞାନ ଏବଂ ସୁନନ୍ଦା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ପ୍ରଜ୍ଞାନଙ୍କ କମେଡି ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।